ତରବରିଆ ଭାବରେ ଆଫଗାନ ଛାଡ଼ିଛି ଆମେରିକା। ଡେଡ୍ଲାଇନ୍ ଥିଲା 31 ଅଗଷ୍ଟ, ତ ଆଜି ହିଁ ଆମେ କହିପାରିବା ଆଫଗାନିସ୍ତାନରେ ଆମେରିକାର ଯୁଗ ଶେଷ। 20 ବର୍ଷ ପରେ ଆମେରିକୀୟ ସେନା କାବୁଲ ଛାଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଦଶନ୍ଧି ଧରି ଆଫଗାନିସ୍ତାନ ସୈନ୍ୟଙ୍କୁ ଆମେରିକାର ସହାୟତା ବର୍ତ୍ତମାନ ଭାରତ ସମେତ ଆନ୍ତର୍ଜାତିକ ଗୋଷ୍ଠୀ ପାଇଁ ଏକ ସମସ୍ୟା ହୋଇପାରେ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଆମେରିକାର ସୈନ୍ୟ ଆଫଗାନିସ୍ତାନ ଛାଡ଼ିବା ପରେ ତାଲିବାନଙ୍କ ହାତରେ ଲାଗିଛି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଉ ସାମରିକ ଉପକରଣ। ବର୍ତ୍ତମାନ ପରିସ୍ଥିତିରେ ଚାଇନାକୁ ରିଭର୍ସ ଇଞ୍ଜିନିୟରିଂର ଗୁରୁ କୁହାଯାଉଛି। ଯୁଦ୍ଧ ବିମାନ, ବିମାନ ପରିବହନକାରୀ ଟ୍ୟାଙ୍କ, UAV ପରି ଅନ୍ୟ ଦେଶର ଟେକ୍ନୋଲୋଜି ଚୋରି କରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ହେବାକୁ ଚେଷ୍ଟା କରୁଛି ଚାଇନା। ଏଭଳି ସ୍ଥିତିରେ ଆମେରିକାର ଅସ୍ତ୍ରଶସ୍ତ୍ର ପ୍ରଯୁକ୍ତି ବିଦ୍ୟା ହାସଲ ପାଇଁ ବର୍ତ୍ତମାନ ଚାଇନାର ଦୀର୍ଘ ସଂଗ୍ରାମ ବର୍ତ୍ତମାନ ଶେଷ ହୋଇଛି କହିଲେ ଚଳେ, କାରଣ ଚାଇନାର ଇଣ୍ଟରନେଟ୍ ହ୍ୟାକର୍ସମାନେ ହ୍ୟାକିଂ ମାଧ୍ୟମରେ ସାରା ବିଶ୍ୱରେ ଅସ୍ତ୍ରଶସ୍ତ୍ର ଉତ୍ପାଦନକାରୀ ଜ୍ଞାନକୌଶଳ ହାସଲ କରିଛି। କିନ୍ତୁ ବର୍ତ୍ତମାନ ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ଚାଇନାକୁ ଆମେରିକାର ଟେକ୍ନୋଲୋଜି ପାଇବାରେ କୌଣସି ଅସୁବିଧା ରହିବ ନାହିଁ କି କଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆଫଗାନିସ୍ତାନ ଛାଡ଼ିଲା ବେଳେ ଆମେରିକା ଲକ୍ଷ ଲକ୍ଷ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଛାଡ଼ି ଯାଇଛି। ହମିବ ଟେକ୍ନୋଲୋଜି ହୋଇକିଲ୍, ଆମର୍ ହୋଇକିଲ୍ ସମେତ 85,000ରୁ ଅଧିକ ବାହନ ସାମିଲ ରହିଛି। ଏହାସହ 200ରୁ ଅଧିକ ଏୟାରକ୍ରାଫ୍ଟ, ଯେଉଁଥିରେ ହେଲିକପ୍ଟର, ଟ୍ରାନ୍ସପୋର୍ଟ, ଆଟାକ୍ ସର୍ଭିଲାନ୍ସ ବିମାନ ଆଦି ସାମିଲ ରହିଛି। କେବଳ ଏତିକି ନୁହେଁ, ରାଇଫଲ ମେସିନ୍, ଗନ୍, ପିସ୍ତଲ, ଗ୍ରେନେଡ୍ ଲଞ୍ଚର ଏବଂ RPG ପରି 6 ଲକ୍ଷରୁ ଅଧିକ ଛୋଟ ବଡ଼ ବନ୍ଧୁକ ମଧ୍ୟ ଛାଡ଼ି ଯାଇଛନ୍ତି ଆମେରିକା ସେନା। ଏଭଳି ସ୍ଥିତିରେ ଏହାର ସୁବିଧା ଅନୁଯାୟୀ ଚାଇନା ଯାହା ଚାହିଁବ ଅସ୍ତ୍ରଶସ୍ତ୍ର, ବିମାନ ଓ ଅନ୍ୟାନ୍ୟ ଯନ୍ତ୍ରପାତି ସୁବିଧାର ନେଇପାରିବ। ହଁ, ବର୍ତ୍ତମାନ ଆମେ କହିପାରିବା ଆମେରିକା ପାଇଁ ଚିନ୍ତାର ବିଷୟ, ଏହା ମଧ୍ୟ ଭାରତ ପାଇଁ ଏକ ସମସ୍ୟା ମଧ୍ୟ ହୋଇପାରେ ଯାହା ଭବିଷ୍ୟତରେ ଆଶା କରାଯାଉଛି। ନିଶ୍ଚିତ ଭାବରେ ଆମେରିକା ବର୍ତ୍ତମାନ ଆଫଗାନିସ୍ତାନ ଛାଡ଼ିବା ଭାରତ ପାଇଁ ବିପଦ ସହିତ ଅନ୍ୟ ଦେଶ ପାଇଁ ମଧ୍ୟ ବିପଦ ବଢ଼ିଯାଇଛି।